ନିହାରିକା, ଗୌତମ, ପିଙ୍କୁ, ଅଞ୍ଜନ, ଗୌତମ, ଅଞ୍ଜନ, ପିଙ୍କୁ, ନିହାରିକା, ନିହାରିକାର ମାମୁଁ, ମାଇଁ, ଭଉଣୀ, ଭାଇ, ବାପା, ମା, ତା ସାଙ୍ଗ, ଏଇସବୁ ଜିନିଷ 15 ଦିନ ହେଲାଣି ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଚାଲିଛି। ଆଉ ଏଇସବୁ ଜିନିଷ ବିଷୟରେ ଆଜି ମୂଳରୁ ଜାଣିବା, କ'ଣ ହେଇଛି କ'ଣ ନାହିଁ, ସବୁ କିଛି ଆଜି ମୂଳରୁ ଜାଣିବା। ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଖୁସିରେ ଅଛ ତ? ଯଦି ଖୁସିରେ ଅଛ, ସେ ଖୁସିକୁ ଆଉ ଟିକେ ବଢ଼ାଯାଅ। ଯଦି ଦୁଃଖରେ ଅଛ, ସେ ଦୁଃଖକୁ ଖୁସିରେ ବଦଳାଇଦେବା। ତ ଚାଲ ଗାଇଜ୍, ଆଉ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଭାଇ, ସବୁ କରିବ କିନ୍ତୁ ଝିଅଙ୍କ ଉପରେ କେବେ ଭରସା କରିବନି। ସ୍ପେଶାଲି ଏଇ ଟାଇମ୍ରେ ତ ବିଲକୁଲ ଭରସା କରିବନି, କାହିଁକିନା ଏଇ ନିହାରିକା ପାଇଁ ସାତ ଜଣ ପୁଅ ଫସିଲେଣି। ସାତ ଜଣରୁ ତ ଛଅ ଜଣ ଫସିଛନ୍ତି, ଆଉ ଜଣେ ବିଚାରା ଯିଏ କିଛି କରିନାହିଁ, ସିଏ ଏ ଦୁନିଆରେ ହିଁ ନାହିଁ। ଆଉ ଇଏ ହେଉଛନ୍ତି ଆମର ନିହାରିକା ମ୍ୟାଡ଼ାମ୍। ଇଏ ପ୍ରଥମେ ପିଙ୍କୁକୁ ପଟେଇଲେ, ସେ ଯେମିତି ଚୋରି କେସ୍ରେ ଜେଲ୍ ଗଲା। ତାପରେ ଗୌତମକୁ ପଟେଇଲେ। ଯେତେବେଳେ ପିଙ୍କୁ ଜେଲ୍ରୁ ବାହାରକୁ ଆସିଲା, ସେ ଯେତେବେଳେ ଗୌତମକୁ ଛାଡ଼ିକି ପିଙ୍କୁ ପଛରେ ପଡ଼ିଗଲେ ପୁଣି। ତାମାନେ ଆଙ୍କୁ ଗୋଟିଏ ବୟଫ୍ରେଣ୍ଡରୁ କେତେବେଳେ ସାଟିସ୍ଫାଏ ହୁଅନ୍ତିନି। ଆଙ୍କୁ ନିହାତି ତିନିଟା କି ଚାରିଟା ବୟଫ୍ରେଣ୍ଡ ଦରକାର। ୟା ନଜରର ବୟଫ୍ରେଣ୍ଡ ମାନେ ହେଉଛି ମାର୍କେଟର ପରିବା। ଏଟା ନହେଲେ ହେଟା, ହେଟା ନହେଲେ ଏଟା। ଫାଶୀରେ ଚଢିବ ନାଗୁଣୀ ନିହାରିକା। ଫାଶୀରେ ଚଢ଼ିବନି, ଆକୁ ଇମିଡ଼ିଏଟଲି ଫାଶୀରେ ଚଢ଼େଇ ଦେବା କଥା, କାହିଁକିନା ଏଭଳିଆ ଝିଅ ଯଦି ବାହାରେ ରହିବେ ନା, ପୁଅମାନଙ୍କ ପାଇଁ ବିପଦ। ଅଞ୍ଜନକୁ ଯେମିତି ମାରିଥିଲା, ସେମିତି ଛଟପଟ ହୋଇ ମରିବ ପିଙ୍କୁ। ପ୍ରେମ କରି ପ୍ରତାରଣାର ପରିଣାମ ପଡ଼ିବ ମହଙ୍ଗା। ମହଙ୍ଗା ତ ପଡ଼ିବାର ହିଁ ଥିଲା, କାହିଁକିନା ଇଏ ଯେଉଁ ଭଳିଆ ଝିଅକୁ ଲଭ୍ କରୁଛନ୍ତି ନା, ଆଙ୍କୁ ତ ଭାରି ମାତ୍ରାର ମହଙ୍ଗା ପଡ଼ିବାର ଥିଲା। ଆଉ ମୁଁ ତ କହୁଛି, ଶଳା ଆଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦେଇଦିଅ, ପ୍ରୋବ୍ଲେମ୍ ହିଁ ଖତମ ହେଇଯିବ। ये बड़ी अच्छी बात कही आप। ଭାଇ, ତମମାନଙ୍କ ପାଇଁ ଗୋଟେ ନିରୀହ ଲୋକର ଜୀବନ ଚାଲିଛି। ଆଠାରୁ ବଡ଼ ଦୁଃଖର କଥା ଆଉ କ'ଣ ହେଇପାରେ? ଅଞ୍ଜନ ଯେତେବେଳେ ତାଙ୍କ ଉପରୁ ଚଢ଼ଉ କରିଛି, ସିଏ ତାକୁ ପକେଇଲା ଭିତରେ ଆମର ଗୋଟେ ଜଣେ ଥିଲେ ବାପେ, ତାଙ୍କୁ ନେଇକି ପଳେଇଲେ। ତାପରେ ମତେ ଗୋଡେଇଲେ। ମୁଁ ଆଉ କ'ଣ ସେଇଠି ଠିଆ ହେଇପାରିବି? ମୁଁ ତ ଗୋଡ଼ି ଦୌଡ଼ିକି ଟ୍ରକ୍ ତଳେ ଲୁଚିଗଲି ଆଉ। ଭାଇ, ତୋ ଭଳିଆ ଫ୍ରେଣ୍ଡସିପ୍କୁ ନା ମାନିବାକୁ ପଡ଼ିବ। ତୋ ଫ୍ରେଣ୍ଡ ଯିଏ ତାଙ୍କୁ ଚିହ୍ନିନି କି ଜାଣିନି, ତୋ ପାଇଁ ସିଏ ତାଙ୍କ ସହିତ ଲଢ଼ିଗଲା। ଆଉ ତା ଉପରେ ଯେତେବେଳେ ଆଟାକ୍ ହେଲା, ତୁ ନିଜେ ଦୌଡ଼ିକି ପଳେଇଲୁ। ମାନେ ତୋ ଭଳିଆ ଫ୍ରେଣ୍ଡ ମିଳିବା ଠାରୁ ନା ଶତ୍ରୁ ମିଳିବା ଆହୁରି ଭଲ। ଏବେ ଜେଲରେ ମିଛ କାନ୍ଦଣା କାନ୍ଦୁଛି ନାଗୁଣୀ ନିହାରିକା। କୁମ୍ଭୀର କାନ୍ଦଣା କାନ୍ଦୁଛି ଏଇଥିପାଇଁ ଯେ ସେ ସିମ୍ପତି ଗେନ୍ କରିବାକୁ ଚାହୁଁଛି ଲୋକମାନଙ୍କ ମନ ଭିତରେ, ଯେ ସେ ତା ଡିସିସନକୁ ନେଇକି ରିଗ୍ରେଟ୍ ଫିଲ୍ କରୁଛି। ଯେ ତିନି ଚାରିଟା ବୟଫ୍ରେଣ୍ଡକୁ ହ୍ୟାଣ୍ଡେଲ୍ କରୁଥିଲା, ସେ ସିମ୍ପତି କେଭଳିଆ ଗେନ୍ କରାଯିବ ସେ ଜାଣିନି ନା। ଆଉ ବର୍ତ୍ତମାନ ସେ ସେଇ ସିମ୍ପତି କାର୍ଡ଼ ହିଁ ଖେଳୁଛି। अरे बाप रे, ये तो धोती खोल रहा है। ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କୋଉ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଚ୍ଛା, ତା ମା ଆଣି କେଉଁ ଟୋକାକୁ ଶୁଆଇଲା, ସେଟା ବି ସେ ତୋତେ କହୁଲା ନା? ତୁ ତାର ଏତେ କ୍ଲୋଜ୍ ନା? ଏମିତିକି ସେ ତା ବୟଫ୍ରେଣ୍ଡ ସହିତ ଗଲା ସମୟରେ ବି ସେ ତୋତେ ହିଁ ମେସେଜ୍ କରିଛି। ମୋତେ ତ ଲାଗୁଛି, ଶଳା, ତୁ ବି ତାଙ୍କ ସହିତ ସାମିଲ ଅଛୁ। ଆଉ 2 ବର୍ଷ ହେଲାଣି ଆପଣମାନଙ୍କ ପାଖରେ ରହୁଛି ତ? ହଁ। 2 ବର୍ଷ ହେଲାଣି ରହୁଛି, ଝିଅର ଆକ୍ଟିଭିଟି ସବୁ ଲାଗେନି କିଛି? ନା ନା, ସେସବୁ କିଛି ଆମେ ଜାଣିନୁ। ଯଦି ଜାଣିଥିଲେ, ମୁଁ ତ ସେଇ ତାର ଟିକେ ଆକ୍ଟିଭିଟି ଜାଣିଲେ ବୋଧେ ମୁଁ ସବୁ ମାନେ କହିଥାନ୍ତେ, ହେ ତୁ ଆକ୍ଟିଭ କରୁଛୁ ତୁ, ସେଥିପାଇଁ ତା ମାଆକୁ ଫୋନ୍ କରିଥାନ୍ତି, ତୁ ଯା ନେଇଯା, ତୁ ଯା ବୋଲି। ଆଉ ଇଏ ହେଉଛି ଝିଅର ମାଉସୀ ନା ପିଉସୀ? ଯଦି ଗୋଟେ ଝିଅ ତୁମ ଘର 2 ବର୍ଷ ହେଲାଣି ରହିଲାଣି, ତୁମର ଗୋଟେ ରେସ୍ପନ୍ସିବିଲିଟି ବନୁଛି ନା କି ତା ଉପରେ ନଜର ରଖିବା, ସେ ଠିକ୍ କରୁଛି କି ଭୁଲ କରୁଛି, କି କାହାର ସହିତ କଥା ହେଉଛି କି କ'ଣ କରୁଛି। ଯଦି ତୁମେ ସେତିକି ନ କରିପାରିବ, ତୁମେ ତାକୁ ତାଙ୍କ ମାଆଙ୍କ ପାଖକୁ ପଠାଇଦେବ। ଇଏ ତ ଉଲ୍ଟା ଆହୁରି ତାଙ୍କ ଝିଅ ସହିତ ତାଙ୍କ ମାଆକୁ ଦେଖା ବି କରିବାକୁ ଦେଉନି। ଆଉ ତା ଉପରେ ଆହୁରି ଆଉ ଗୋଟେ କାହା ଝିଅକୁ ଆଣିକି ରଖିଛି ତାଙ୍କ ଘରେ। ମାଉସୀ, ତୁମର ଏଇଟା ଘର ନା ଲେଡ଼ିଜ୍ ହଷ୍ଟେଲ? ମ୍ୟାଡ଼ାମ୍, ଆପଣମାନେ କାହିଁକି ଏଠି ଅପେକ୍ଷା କରିଛନ୍ତି? ଏଠି ଯାତ୍ରା ପଡ଼ିଛି, ଦେଖିତେ ଆଇଛନ୍ତି ସେମାନେ। ଭାଇ, ଏ କି ପ୍ରକାର ରିପୋର୍ଟର? ଏତେ ବଡ଼ କାଣ୍ଡ ହେଲା, ଏତେ ଲୋକ ଏକଜୁଟ ହେଇଛନ୍ତି ସେ ଗୋଟେ ନିରୀହ ପିଲାକୁ ନ୍ୟାୟ ଦେବା ପାଇଁ, ଆଉ ତୁ ବି ତ ଆସୁଛୁ ନା ସେଇଥିପାଇଁ ରିପୋର୍ଟିଂ କରିବା ପାଇଁ। ସେ ତା ମାର ଗୋଟେ ବୋଲି ପୁଅ। ଆମର ଏଠି ତାକୁ ସମସ୍ତେ ଭଲ ପାଆନ୍ତି। ଗୋଟେ ପିଲା ହଠାତ୍ ମାଡ଼େ ଗୋଟେ ଝିଅ ପିଲାଟେ ମାରି ଦେଉଛି ସେ। ମାଉସୀ, ଏତେ ଆଶ୍ଚର୍ଯ୍ୟ ହୁଏନି ଯେ ଝିଅ ପିଲାଟା ହେଇକି ମାରିଦେଉଛି। ଆଜିକାଲି ଝିଅ ପିଲା ନା ପୁଅ ପିଲାମାନଙ୍କ ଠାରୁ ଅଧିକ ଉତ୍ପାତ ହେଉଛନ୍ତି। ଆଉ ଏକ୍ଜାମ୍ପଲ୍ ତ ତୁମ ଆଖି ସାମ୍ନାରେ ଅଛି। ତାକୁ ଆମ ଆମ ପାଖରେ ଖାଲି ଛାଡ଼ିଦେବା କଥା। ତା ଯାହା କରିବ ଆମେ ବିଚାର କରନ୍ତୁ। ଖାଲି ଏତିକି ଦୟା କରିକି ଆମ ଆମ ପାଖରେ ଛାଡ଼ି ଦିଅନ୍ତେ କି। ଏତେ ରିକ୍ୱେଷ୍ଟ କ'ଣ ପାଇଁ କରୁଛ ମାଉସୀ? ସିଧା ତ ଭିତରକୁ ଯିବ, ତାଙ୍କ ଦୁଇ ଜଣଙ୍କୁ ବାହାରକୁ ଘୋଷାଡ଼ି ଆଣିବ, ଯାହା ଇଚ୍ଛା ସେଇଆ କରିବ। ସେ ଯେଉଁ ଭଳିଆ କାମ କରିଛନ୍ତି ନା, ତାଙ୍କୁ ସେଇଭଳିଆ ହିଁ ଦରକାର। ପ୍ରେମ ପାଇଁ ଗୋଟେ ନିର୍ମାୟା ପିଲାର ଜୀବନଟା ନେଇଗଲେ। ଭୁଲ କହିଲ ମାଉସୀ, ପ୍ରେମ ପାଇଁ ନିରୀହ ପିଲାଟାର ଜୀବନ ନେଇନାହାନ୍ତି। ସେ ଜୀବନ ତ ନେଇଛନ୍ତି ନିହାରିକାର। ଛାଡ଼, ମୁଁ କହି ବି ପାରୁନି। ଭାଇ, ଦୁଃଖ ତ ଏଇଥିପାଇଁ ଲାଗୁଛି, ଏ ଘଟଣାରେ ଯାହାର କିଛି ଦୋଷ ନାହିଁ, ସେ ଦୁନିଆରେ ହିଁ ନାହିଁ। ଚାପୁଡ଼ା ଦୁଇ ଚାପୁଡ଼ା ପର୍ଯ୍ୟନ୍ତ ଠିକ୍ ଥିଲା, ପୁରା ଜୀବନ ନେଇଯିବା ଗୋଟେ ଛୋଟ କଥା ନୁହେଁ। ମା କୋଳରୁ ପୁଅଟା ନେଇଗଲା। ତା ମା ତାକୁ ଏକ ଦିନରୁ 25 ବର୍ଷ ତାକୁ କେତେ କଷ୍ଟରେ ଜନ୍ମ କରି ମଣିଷ କରିଥିଲା, ଗୋଟେ 5 ମିନିଟରେ ଗୋଟେ ପିଲାର ଜୀବନ ନେଇଗଲା ସାମାନ୍ୟ ଗୋଟେ ତ୍ରିକୋଣ ପ୍ରେମ ପାଇଁ। ୟାଙ୍କୁ ଶଳା ଫାଶୀ ମିଳିବା ନିହାତି ଦରକାର, କାହିଁକିନା ଯଦି ଏଇଭଳିଆ ଝିଅଙ୍କୁ ଫାଶୀ ଦିଆଯିବ ନା, ତାହେଲେ ଝିଅମାନେ ଆଗକୁ ଏଇଭଳିଆ କରିବା ଆଗରୁ ଶହେ ଥର ଚିନ୍ତା କରିବେ। ଦରକାର। ଭୁଲ କରିଛି ମାନେ ଦଣ୍ଡ ମିଳିବା ଦରକାର। ନିଅ ଭାଇ, ଆଉ କ'ଣ ଦରକାର? ଝିଅର ମା ବି ନିଜେ କହିଦେଲା, ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ତମେ ମାନେ ଚୁପ୍ ବସନି। ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ ସେୟାର କର, ଯେଭଳିଆ ଅଞ୍ଜନକୁ ନ୍ୟାୟ ମିଳିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।